ପିଲାଦିନେ ଏକ ବକ୍ତବ୍ୟ ପ୍ରତିଯୋଗିତା ପରିବେଷଣ କରୁଥିବା ନିଜସ୍ୱ ଚିନ୍ତାଧାରା ଆଜି ବି ମନେ ପଡ଼େ। ଈଶ୍ୱର କିଏ? ଈଶ୍ୱର କେଉଁଠି? କ'ଣ ତାଙ୍କ ରୂପ? କ'ଣ ତାଙ୍କ ଜାତି? ଅନେକ ମହାପୁରୁଷ ଏହା ଉତ୍ତର ଦେଇଯାଇଛନ୍ତି। କିଏ କୁହେ ଈଶ୍ୱର ମୋର, ଆଉ କିଏ କୁହେ ଈଶ୍ୱର ଆମର। ଆଉ ଏକ କଡ଼ି ଭିତରେ ବଳି ପଡ଼ିଯାଏ ନିରୀହ ମଣିଷ। ଧର୍ମ ନାଁରେ ହୋଇଚାଲେ ହତ୍ୟା, ଲୁଣ୍ଠନ। ଭାରତ ଏକ ମାତ୍ର ଧର୍ମନିରପେକ୍ଷ ରାଷ୍ଟ୍ର। ତଥାପି ଭାରତୀୟମାନେ ଆଜି ବି ଧର୍ମର ଦଙ୍ଗାରେ ଶିକାର ହେଉଛନ୍ତି। ଈଶ୍ୱର ମୋ ମତରେ ସର୍ବବିଦ୍ୟମାନ। ସେ ସବୁଠି ଅଛନ୍ତି। ସେ ସବୁ ଦେଖୁଛନ୍ତି। ଭୁଲ ଠିକର ହିସାବ ରଖୁଛନ୍ତି। ମୋ ସାମ୍ନାରେ ଛିଡ଼ା ହୋଇଥିବା ମୋର ପ୍ରତ୍ୟେକ ବନ୍ଧୁ ଆଉ ବାନ୍ଧବୀ ସମସ୍ତଠାରେ ଅଛନ୍ତି। ମୁଁ ଖେଳ ପଡ଼ିଆରେ ଖେଳୁ ଖେଳୁ ପଡ଼ିଗଲେ ଅବା ମୋ ଆଖିରୁ ଲୁହ ଝରିଗଲେ ସେହିମାନେ ହିଁ ଈଶ୍ୱର ସାଜି ମୋତେ କଳେଇ ନିଅନ୍ତି, ମୋ ଆଖିରୁ ଲୁହ ପୋଛି ଦିଅନ୍ତି। ମୁଁ ଅସୁବିଧାରେ ପଡ଼ିଥିବା ସମୟରେ ମୋତେ ଆଶ୍ୱାସନା ଦିଅନ୍ତି। ପ୍ରକୃତ ଈଶ୍ୱରଙ୍କୁ ତ ମୁଁ ଦେଖିନି, ଖାଲି ଯାହା ଶୁଣିଛି। ମୁଁ ଜଣେ ହିନ୍ଦୁ। ଅନେକ ହିନ୍ଦୁ ଅଛନ୍ତି ଅନ୍ୟ ଧର୍ମକୁ ଘୃଣା କରନ୍ତି। ମୋ ମତରେ ତାହା କରିବା ଅନୁଚିତ। ଯଦି ଆପଣଙ୍କ ଦେହ ଖରାପ ଥିବ, ତେବେ ଆପଣ କ'ଣ ଆପଣଙ୍କ ଧର୍ମର ହୋଇନଥିବା ଡାକ୍ତରଙ୍କ ପାଖକୁ ଯିବେ ନାହିଁ? ମୋର ଅନେକ ବନ୍ଧୁ ଖ୍ରୀଷ୍ଟିଆନ, ମୁସଲମାନ। କିନ୍ତୁ ଆମେ ପଢ଼ିଲା ବେଳେ ଅବା ମଧ୍ୟାହ୍ନ ଭୋଜନ କରିଲା ବେଳେ ଏକାଠି ଖାଉ, ଏକାଠି ବସୁ। କାରଣ ଆମକୁ ଜଣାନାହିଁ ଏ ଧର୍ମ କ'ଣ, ଏ ଜାତି କ'ଣ। ଆମେ କେବଳ ଜାଣୁ ପରସ୍ପରକୁ ଉତ୍ତମ ସାଙ୍ଗ ହିସାବରେ। ଆମମାନଙ୍କ ଭିତରୁ ବି ଅନେକ କାଲି ବଡ଼ ହେଲେ ଭଲ ଚାକିରି କରିବେ। ଆଉ ଯେତେବେଳେ ସେମାନଙ୍କର ଭେଟ ହେବ ଆମ ଏହି ବିଦ୍ୟାଳୟର ପୁରୁଣା ସାଙ୍ଗମାନଙ୍କ ସହିତ, ଆଉ ଯେତେବେଳେ ଜାଣିବେ କିଏ ହିନ୍ଦୁ ଥିଲା, କିଏ ମୁସଲିମ, କ'ଣ କରିବେ? ସେମାନେ କ'ଣ ଦୂରେଇ ଯିବେ? ଏହାର ଉତ୍ତର ଅନେକ ଦେବେ ନା। ଯଦି ସେହି ପୁରୁଣା ସାଙ୍ଗକୁ ଦେଖି ଖୁସି ହୋଇଗଲା, ଏକାଠି ପୁଣି ଥରେ ବସି କଥା ହେଲ ଆଉ ଭୋଜନ କରିଲ, ତେବେ ଭିନ୍ନ ଜାତିର ନୂଆ ବନ୍ଧୁ କରିବାରେ ଅସୁବିଧା କ'ଣ ଅଛି? ଏକାଠି ମିଳିମିଶି ରହିଲେ ଅସୁବିଧା କ'ଣ ଅଛି? ସମାଜ ବିରୋଧ କରିବ, ପରିବାର ବିରୋଧ କରିବେ। କିନ୍ତୁ ଏହି ସମାଜ, ଏହି ପରିବାର ଆମମାନଙ୍କୁ ନେଇ ଗଢ଼ି ଉଠିଛି। ସବୁ ଆମ ଚିନ୍ତାଧାରା ଉପରେ ନିର୍ଭର କରେ। ଆମକୁ ଆମ ଚିନ୍ତାଧାରା ବଦଳାଇବାକୁ କିଏ ସେ ଯୀଶୁ, କିଏ ସେ ଆଲ୍ଲାହ, କିଏ ଶ୍ରୀକୃଷ୍ଣ, ସବୁ ଏକ ଆଉ ଅଭିନ୍ନ। କ'ଣ ଲେଖା ଅଛି କୁରାନରେ? କ'ଣ ଲେଖା ଅଛି ଗୀତାରେ? ଏଇଆ କି ତୁମେ ହିନ୍ଦୁ, ତୁମେ ମୁସଲମାନକୁ ଘୃଣା କର, ତୁମେ ଖ୍ରୀଷ୍ଟିଆନ, ତୁମେ ବୌଦ୍ଧଙ୍କୁ ଘୃଣା କର? ନାହିଁ, ଏମିତି କେଉଁଠି ବି ଲେଖା ନାହିଁ। ତେବେ କାହିଁକି ଆମେ ଅନ୍ୟ ଧର୍ମ ବିରୋଧକୁ ବିରୋଧ କରିବା? ଏହି ଚିନ୍ତାଧାରାକୁ ବଦଳାଇବାକୁ ହେବ। ଥରେ ଇଂଲଣ୍ଡର ମହାନ ପୁରୁଷ ସ୍ୱାମୀ ବିବେକାନନ୍ଦ ଈଶ୍ୱରଙ୍କ ବିଷୟରେ ଯେଉଁ ମତ ରଖିଥିଲେ, ତାହା ସେଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାମାନଙ୍କର ମନ କିଣି ନେଇଥିଲା। ସେ କହିଥିଲେ, ଈଶ୍ୱର ଅଛନ୍ତି ଆପଣଙ୍କ ଶରୀରରେ, ମୋ ଶରୀରରେ, କଥା କହି ପାରୁନଥିବା ଛୋଟ ଶିଶୁ ଶରୀରରେ। ଯଦି ଆମେ ପରସ୍ପରକୁ ସାହାଯ୍ୟ କରିବା, ବିପଦରେ ଥିବା ଲୋକଙ୍କୁ ସାହାଯ୍ୟ କରିବା, ତେବେ ତାହା ହିଁ ହେବ ପ୍ରକୃତ ଈଶ୍ୱର ପୂଜା। କୌଣସି ବ୍ୟୟବହୁଳ ମୂର୍ତ୍ତି ପୂଜା କରିବା ପରିବର୍ତ୍ତେ ଯଦି ଆମେ ସେହି ଅର୍ଥରେ କାହାର ଭୋକକୁ ଦୂର କରିପାରିବା, ଦୁଃଖୀର ଦୁଃଖ ଦୂର କରିପାରିବା, ସେଇଟା ହେବ ପ୍ରକୃତ ଈଶ୍ୱର ପୂଜା। ଈଶ୍ୱର ସେହିମାନଙ୍କୁ ଫଳ ପ୍ରଦାନ କରନ୍ତି ଯେଉଁମାନେ କର୍ମ ଉପରେ ବିଶ୍ୱାସ ରଖନ୍ତି, ସବୁବେଳେ ସତ ପଥକୁ ଆପଣେଇଥାନ୍ତି। ବିନା କର୍ମରେ ଈଶ୍ୱରଙ୍କଠାରୁ ଫଳ ଆଶା ରଖିବା ଅନୁଚିତ। ଜୀବନକୁ ଭଲ ପାଉଥିବା ମଣିଷ ଅଳସ୍ୟରେ ଜୀବନ ବିତାଇବା କଥା ନୁହେଁ। ମୁଁ ଶୁଣିଛି ଭଗବାନ କହିଛନ୍ତି, ତୁମେ କର୍ମ କରି ଚାଲ, ଫଳର ଆଶା ରଖ ନାହିଁ। ଫଳ ଦେବା ପାଇଁ ମୁଁ ଅଛି। ଆଉ ଯେ ପରିଶ୍ରମ କରିବ, ତାର ଫଳ କେବେ ବୃଥା ଯିବ ନାହିଁ। ଆମେ ଯଦି ଠିକ ଭାବେ ପଢ଼ିବା, ତେବେ ନିଶ୍ଚିନ୍ତ ଭାବେ ପରୀକ୍ଷାରେ ଭଲ ମାର୍କ ରଖିବା। ତେବେ ମୁଁ ମୋର ଜୀବନର କିଛି ଜୀବନ୍ତ ଈଶ୍ୱରଙ୍କ ବିଷୟରେ କହିବି। ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବା, ଈଶ୍ୱର ପୁଣି ଜୀବନ୍ତ ଅଛନ୍ତି? ହଁ, ଆପଣ ଠିକ ଶୁଣିଛନ୍ତି। ମୁଁ ଜୀବନ୍ତ ଈଶ୍ୱରଙ୍କ ବିଷୟରେ ହିଁ କହିବାକୁ ଯାଉଛି। ସେ ମୋତେ ଦୁନିଆରେ ଆଲୋକ ଦେଖାଇଛନ୍ତି, ଯାହାଙ୍କ ପାଇଁ ମୁଁ ଏତେ ବଡ଼ ଦୁନିଆରେ ପରିଚୟ ପାଇଛି। ହଁ, ସେହି ମୋ ବାପା ମା। ଆଉ ଅନେକ ଦୁଃଖ ଯନ୍ତ୍ରଣାକୁ ଟପି ମାରି ସେବାରେ ନିଜ କଥା ଭୁଲି ଯାଇଛି, ସେହି ମୋ ମା।
ମୋର ପ୍ରତ୍ୟେକ ଇଚ୍ଛାକୁ ପୂରା କରିବା ଯେ ସମୟକୁ ଭୁଲି ଯାଇଛନ୍ତି ମୋର ବାପା। କଷ୍ଟକୁ ଆଖି ବୁଜି ସହି ଯାଉଛନ୍ତି। ତାଙ୍କଠୁ ବଡ଼ ଈଶ୍ୱର କିଏ ହେବ ଏ ଦୁନିଆରେ? ଆଜି ମୁଁ ଏଠି ଠିଆ ହୋଇ ଆପଣମାନଙ୍କୁ ଦେଖୁଛି। କହୁଛି କାହା ପାଇଁ? କେବଳ ତାଙ୍କ ପାଇଁ। ମୁଁ ମାନୁଛି ଈଶ୍ୱର ଅଛନ୍ତି, କିନ୍ତୁ ମୋ ପାଇଁ ମୋ ବାପା ମା ହେଉଛନ୍ତି ଜୀବନର ସର୍ବପ୍ରଥମ ଆଉ ଜୀବନ୍ତ ଠାକୁର ଆଉ ଠାକୁରାଣୀ। ମୁଁ ଆଉ ଜଣେ ଜୀବନ୍ତ ଈଶ୍ୱରଙ୍କ କଥା କହିବାକୁ ଯାଉଛି। ସେ ଏଇଠି ଅଛନ୍ତି, ଆପଣମାନଙ୍କ ସାମ୍ନାରେ ଅଛନ୍ତି, ଆଉ ମୋ ସାମ୍ନାରେ ଅଛନ୍ତି। ମୁଁ ତାଙ୍କୁ ସବୁଦିନ ପୂଜା କରେ। ହଁ, ସେହି ବିଦ୍ୟାମନ୍ଦିରର ଈଶ୍ୱର, ମୋ ପୂଜନୀୟ ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ଯେଉଁମାନେ ମୋତେ ସବୁଦିନ ମୋ ଭୁଲକୁ ଠିକ୍ କରିଥାନ୍ତି। ମୁଁ କେମିତି ଉତ୍ତମ ଛାତ୍ର ହୋଇପାରିବି, ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ଘର ଛାଡ଼ି ବିଦ୍ୟାଳୟର ରହଣି ଭିତରେ ସେ ହିଁ ମୋର ବାପା ଆଉ ମାର ଦାୟିତ୍ୱ ତୁଲାଇଥାନ୍ତି। ମୋତେ ନୀତିବାଣୀ ପଢ଼ାଇଥାନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ? ମୋ ମତରେ ସେ ମୋ ପିତାମାତାଙ୍କୁ କହିବାକୁ ଚାହୁଁଛନ୍ତି କି ସେମାନେ ମୋ ବିଷୟରେ ଆଦୌ ଚିନ୍ତା କରିବେ ନାହିଁ। ମୁଁ କେମିତି ଭଲ ପଢ଼ିବି ଆଉ ଭଲ ମଣିଷ ହେବି ସେ ଦାୟିତ୍ୱ ଆମର। ପରିବେଶରେ ମୁଁ ଏକ କବିତା ପାଠ କରି ମୋ ବକ୍ତବ୍ୟ ଶେଷ କରିବେ। ବାପା ମା ମୋର ଈଶ୍ୱର। ମଣିଷ ସେବାରେ ଈଶ୍ୱର। କର୍ମ ହିଁ ପ୍ରକୃତ ଈଶ୍ୱର। ବିଦ୍ୟାଳୟ ମୋ ମନ୍ଦିର। ଗୁରୁ ଗୁରୁମା ମୋ ଈଶ୍ୱର।